କୋଭିଡ କଟକଣା ମଧ୍ୟରେ ସରଳୀ ଟିକାକରଣ ବ୍ୟବସ୍ଥା ଓ ବିଦାୟ ସମ୍ବର୍ଦ୍ଧନା ସଭା ପାଳିତ। ବର୍ତ୍ତମାନର ପରିସ୍ଥିତିରେ କରୋନାର ଦ୍ୱିତୀୟ ଲହରୀ ଚାଲୁଥିବା ସମୟରେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟ ଉପରେ କଟକଣା ଜାରି କରିଛନ୍ତି। ବାହାଘର, ବ୍ରତ, ଅନ୍ତ୍ୟେଷ୍ଟିକ୍ରିୟା ଏବଂ ବିଭିନ୍ନ ପୂଜା ଓ ପର୍ବପର୍ବାଣୀ ଉପରେ ରୋକ ଲଗାଇଛନ୍ତି। ପୂର୍ବାହ୍ନରେ କରୋନା ଟିକାକୁ କିଭଳି ସରଳୀକରଣ କରି ପ୍ରତି ପଞ୍ଚାୟତରେ ଟିକାକରଣ ଉଦ୍ଦେଶ୍ୟରେ ଓ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ଏନ୍ଏସି ଅଧିକାରୀ ଯୋଗଦେଇ ଆଗାମୀ ଦିନରେ ସୁଚାରୁ ରୂପେ ସରପଞ୍ଚ, ୱାର୍ଡ ମେମ୍ବର ଓ ପଞ୍ଚାୟତ ପ୍ରତିନିଧିଙ୍କ ଦ୍ୱାରା ଟିକାକରଣ ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। କାରଣ ବ୍ୟବସ୍ଥାକୁ ନେଇ ବାଲୁଗାଁ ଏସଡିପିଓ ମାନସ ରଞ୍ଜନ ବାରିକ, ବାଣପୁର ଆଇଆଇସି ରଶ୍ମିରଞ୍ଜନ ସାହୁ, ଏସ୍ଆଇ ରାଜକିଶୋର ବେହେରା, ଏସ୍ଆଇ ପ୍ରଶାନ୍ତ କୁମାର ଜେନା, ତହସିଲ କାର୍ଯ୍ୟାଳୟର କର୍ମକର୍ତ୍ତା, ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନର କର୍ମଚାରୀମାନେ ମିଳିତ ଭାବେ ଯୋଗ ଦେଇଥିଲେ। ଅପରାହ୍ନରେ କୋଭିଡ କଟକଣା ଗାଇଡଲାଇନକୁ ମାନି ସାମାଜିକ ଦୂରତା ବଜାୟ ରଖି ଖୋର୍ଦ୍ଧା ଜିଲ୍ଲା ବାଣପୁର ତହସିଲଦାର ମନ୍ମଥ ବେହେରାଙ୍କୁ ତହସିଲ କର୍ମଚାରୀଙ୍କ ଦ୍ୱାରା ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା ବାଣପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏହି ସମ୍ବର୍ଦ୍ଧନା ସଭାରେ ପ୍ରାୟ 20ରୁ 25 ଜଣ କର୍ମଚାରୀଙ୍କୁ ଦେଖିବାକୁ ମିଳିଥିଲା। ସମସ୍ତ କାର୍ଯ୍ୟକ୍ରମ କୋଭିଡ କଟକଣା ମାନି କରାଯାଇଥିଲା। Bureau report, Chilka news 24।